ଆପଣଙ୍କ ସମୟ ସାର୍ ଆମ ବାକ୍ୟରେ କଢେଇ ନିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ ଦ ଲର୍ଡ ଏବଂ ହାପି ନ୍ୟୁ ଇୟର ଆଉ ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା। ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏଇ ନୂତନ ବର୍ଷରେ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା। ପ୍ରଭୁଙ୍କ ଧନ୍ୟବାଦ ହଉ ଆଜିର ଏଇ ସୁନ୍ଦର ସମୟ ସୁଯୋଗ ନୂତନ ବର୍ଷ 2025 ର ପ୍ରଥମ ସପ୍ତାହର ଆଜି 2 ତାରିଖ। ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣ ମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତାପରେ ଆମେ ମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରଶ୍ନ ହଉଛି ଏହା ଯେ ଆମେ 2025 ବର୍ଷରେ ପାଦ ଦେବା ସମୟରେ ପ୍ରତ୍ୟେକ ମଣ୍ଡଳୀରେ ସେ ପ୍ରକାର ମାନେ ହେଇଥିବ ଯେ ଆମେ 2025 ରେ କଣ କରିବା, 2025 ରେ ଆମର ଲକ୍ଷ୍ୟ କଣ, 2025 ରେ ଆମର ଭିଜନ କଣ ହେବା ଦରକାର, ମାନେ ଏଇ ସବୁ ବିଷୟ ଗୁଡାକ ଥିବ। ଏଣୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ 2025 ରେ ଆପଣଙ୍କର ଦର୍ଶନ କଣ, ଆପଣଙ୍କର ଭିଜନ କଣ? ଜଷ୍ଟ ଗୋଟେ ଦୁଇ ଲାଇନ ରେ ଖାଲି କୁହନ୍ତୁ ଆପଣ। ଆଜ୍ଞା, ମୋର ଭିଜନ ହଉଛି ମୁଁ ଆଉ ଟିକେ ଅଧିକ ପର୍ସନାଲ ବାଇବଲ ଷ୍ଟଡି କରିବି। ପ୍ରଭୁ ତାଙ୍କର ଅନୁଗ୍ରହରେ ମତେ ଯେତିକି ବୁଝେଇବେ ସେଇଟା ମୁଁ କାର୍ଯ୍ୟରେ ପରିଣତ କରିବି। ଦାସ ମାନଙ୍କଠୁ ତ ଶୁଣୁଛି, ନୋଟ ଲେଖୁଛି, ତାକୁ ଆଉଥରେ ଷ୍ଟଡି କରୁଛି, କିନ୍ତୁ ତାଙ୍କର ଧର୍ମ ପୁସ୍ତକରୁ ନିଜେ ଆଉ ଟିକେ ତାକୁ ଷ୍ଟଡି କରିବି। ବହୁତ ସୁନ୍ଦର, ବହୁତ ସୁନ୍ଦର ମା, ବହୁତ ବହୁତ ବଢିଆ ବିଷୟ ଯେ ବହୁତ ବଢିଆ ଦର୍ଶନ ରହିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆହୁରି କିଏ କୁହନ୍ତୁ? ନମସ୍କାର ଆଜ୍ଞା। ନମସ୍କାର। ପ୍ରଭୁ ଆମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇ ଅଛନ୍ତି ତାହା ଯେପରି ପାଳନ କରିପାରିବି ପ୍ରଭୁଙ୍କ ଠାରେ, ଏହା ମୋର ପ୍ରାର୍ଥନା ସବୁବେଳେ ନିରନ୍ତର। ବହୁତ ସୁନ୍ଦର। ପ୍ରଭୁଙ୍କର ଆଜ୍ଞା ସକଳ ପାଳନ କରିବା ପାଇଁ ଆଜ୍ଞାଙ୍କର ହୃଦୟ ଅଛି। ଆଉ 2024 ରେ ଯାହା ହେଇପାରିନଥିଲା 2025 ରେ ଆହୁରି ଅଧିକ ଆଜ୍ଞା ପାଳନ କରିବେ। ବହୁତ ସୁନ୍ଦର ପ୍ରବାସ। ଆହୁରି କୁହନ୍ତୁ। କୁହନ୍ତୁ, ଆମେ ପରସ୍ପର ଠାରୁ ଶିଖିବା। 2025 ଆରମ୍ଭରେ ଅଛୁ ଆମେ ମାନେ। ପ୍ରେଜ ଦ ଲର୍ଡ। ପ୍ରଭୁ ସାର୍, ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଯୋଉ ବରଦାନ ଦେଇଛନ୍ତି, ଅନ୍ୟମାନେ କି ପ୍ରକାର ସାହାଯ୍ୟରେ ଆମେ ତାକୁ ବ୍ୟବହାର କରିପାରିବା, ଯାହାକି ପ୍ରଭୁଙ୍କ ସେବାରେ ଥିବା ସେବକ ସେବିକା ମାନ। ଏଇଟା ମୋର ଦର୍ଶନ। ବହୁତ ସୁନ୍ଦର ଗୋବର୍ଦ୍ଧନ ଆଜ୍ଞା। ଆଉ ଯୋଉ ବରଦାନ ସେ ପାଇଛନ୍ତି ତାହା ଯେପରି ଅନ୍ୟର ଆଶୀର୍ବାଦ ନିମନ୍ତେ ସେ ବ୍ୟବହାର କରିବେ। ବହୁତ ସୁନ୍ଦର, ବଢିଆ ଦର୍ଶନ ରହିଛି 2025 ପାଇଁ। ଆଉ ମୁଁ କାହିଁକି ଏଇଟା କହୁଛି ଯେ ପରସ୍ପର ଠାରୁ ଆମେ ଶୁଣିବା ଆଉ ଆମେ ଶିଖିବା 2025 ରେ ଆମେ କେଉଁ ଦର୍ଶନରେ ଆମେ ଆଗକୁ ବଢିବା। ସେଥିପାଇଁ ମୁଁ ପଚାରୁଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ପବିତ୍ର ଭଦ୍ର ଆଜ୍ଞା କହିଲେ ସ୍ପେଣ୍ଡିଂ ମୋର ଟାଇମ ଇନ ପ୍ରେୟର ବୋଲି ଲେଖିଲେ କି କଟିଗଲା। ପ୍ରେୟର ଲାଇଫ ବହୁତ ସୁନ୍ଦର। ପ୍ରେୟର ଲାଇଫ ରେ ସେ ଅଧିକ ପ୍ରାର୍ଥନାମୟ ଜୀବନ 2025 ରେ ସେ କାଟିବା ପାଇଁ ଦର୍ଶନ ରଖିଛନ୍ତି। ବହୁତ ସୁନ୍ଦର ବିଷୟ। ଆର ଗୋଟେ ଇମ୍ପୋର୍ଟାନ୍ସ ରହିଛି ମୁଁ ପଚାରିବାର, ମୁଁ କହିବି ଆଗକୁ। କୁହନ୍ତୁ ନେକ୍ସଟ। ଭାଇ କହିବି, କୁହନ୍ତୁ। ମୁଁ ପ୍ରଭୁଙ୍କ ପାଇଁ ଯେପରି ବ୍ୟବହାର ହେଇପାରିବି, ପ୍ରଭୁ ମତେ ବ୍ୟବହାର କରିବେ, ତାଙ୍କର ବାକ୍ୟ କହିପାରିବି ଏବଂ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ପବିତ୍ର ଜୀବନ ଯାପନ କରିପାରିବି, ସେ ପାଇଁ ପ୍ରାର୍ଥନା କରନ୍ତୁ। ଆଚ୍ଛା, ବହୁତ ସୁନ୍ଦର। ବହୁତ ବଢିଆ। ପ୍ରଭୁ ଆଶୀର୍ବାଦ କରନ୍ତୁ। କଣ କରିବେ ଆପଣ ପ୍ରଭୁଙ୍କ ପାଇଁ 2025 ରେ? ଆପଣଙ୍କ ଦର୍ଶନ ପ୍ରେଜ ଦ କଣ? ଲର୍ଡ। ହଁ, ପ୍ରେଜ ଦ ଲର୍ଡ କୁହନ୍ତୁ। ପ୍ରଭୁ ମତେ ବ୍ୟବହାର କରିବେ, ପ୍ରଭୁଙ୍କ ବାକ୍ୟ ଅନ୍ୟମାନଙ୍କୁ କହିପାରିବି। ବହୁତ ବଢିଆ। ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କୁ ସେ କହିବା ପାଇଁ ସେ ଦର୍ଶନ ରଖିଛନ୍ତି। ବହୁତ ବଢିଆ, ବହୁତ ବଢିଆ। ପ୍ରଭୁ ଆଶୀର୍ବାଦ କରନ୍ତୁ। ନେକ୍ସଟ କୁହନ୍ତୁ। ଗୋଟେ 2 ଲାଇନ ରେ କୁହନ୍ତୁ।
ଆପଣ କଣ କରିବେ? ହଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ। ଆଚ୍ଛା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। Okay, ବହୁତ ବଢିଆ। ନେକ୍ସଟ, ଯୋଉମାନେ କହିସାରିଲେ ମ୍ୟୁଟ କରିଦିଅନ୍ତୁ, ଯୋଉମାନେ କହିସାରିଲେ ମ୍ୟୁଟ କରିଦିଅନ୍ତୁ। ଦ୍ୱିତୀୟ ଆଗମନ ନିମନ୍ତେ ଯେମିତି ଆମେ ପ୍ରସ୍ତୁତ ହଉ, ଆଉ ସେଇଟା ମୋର ଯେମିତି ଶିକ୍ଷା ଆମେ ପାଉଛେ ଏ ଦିନର ସମୟ ସନ୍ନିକଟ, ଆଉ ଦ୍ୱିତୀୟ ଆଗମନ ଯେମିତି ଆମେ ପ୍ରସ୍ତୁତ ହଉ, ଆଉ ସେଇଟା ପାଇଁ ମୁଁ ଏଇ 2025ରେ ନିର୍ଣ୍ଣୟ ନେଇଛି ଯେ ପ୍ରଭୁ ମୁଁ ଦ୍ୱିତୀୟ ଆଗମନ ପାଇଁ ମୁଁ ପ୍ରସ୍ତୁତ ହେବି। ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବା, ମାନେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଆଜ୍ଞା ନିର୍ଣ୍ଣୟ ନେଇଛନ୍ତି। ପ୍ରକୃତରେ ଆମେ ସବୁବେଳେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ, କାରଣ କେଉଁ ମୁହୂର୍ତ୍ତରେ ସେ ଆସିବେ ଆମେ ଜାଣି ନାହୁଁ। ବହୁତ ବଢିଆ ବିଷୟ। ଏଇଟା ତ ଆମର ବ୍ୟକ୍ତିଗତ ବିଷୟ ରହିଲା, ବ୍ୟକ୍ତିଗତ ଡେଭଲପମେଣ୍ଟ। ମୁଁ ପଚାରୁଛି ଯେ ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ କଣ କରିବା, ଆମର ଭିଜନ କଣ? ଯେମିତି କି ଗୋଟେ ବିଷୟ ଭଉଣୀ ଜଣେ କହିଲେ ଯେ ମୁଁ ବାକ୍ୟ ପ୍ରଚାର କରିବି, ସେଇଟା ଗୋଟେ ବହୁତ ବଢିଆ ବିଷୟ। ଯେ ପ୍ରଭୁଙ୍କ ରାଜ୍ୟ ପାଇଁ ସୁସମାଚାର ପ୍ରଚାର କରିବା, ଅନ୍ୟ ଆତ୍ମା ମାନଙ୍କୁ ଲାଭ କରିବା, ଏଇଟା ଗୋଟେ ଗ୍ରେଟ୍ ଭିଜନ। ଏଇଟା ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା। ସେଇଟା ହଉଛି ମୋର ପ୍ରଶ୍ନ ଯେ ବ୍ୟକ୍ତିଗତ ଭାବରେ ଯେ ମୁଁ କଣ, ଆପଣ ପ୍ରଭୁଙ୍କ ରାଜ୍ୟ ପାଇଁ କଣ କରିବେ 2025ରେ, ସେଇଟା ହଉଛି ମୋର ପ୍ରଶ୍ନ। ଆପଣ କଣ ନିର୍ଣ୍ଣୟ ନେଇଛନ୍ତି କୁହନ୍ତୁ, 2 ଲାଇନରେ କୁହନ୍ତୁ। କିଏ ଭାବିଛନ୍ତି କି 2025ରେ ମୁଁ ଏଟଲିଷ୍ଟ 5ଟା ଆତ୍ମା ଲାଭ କରିବି, ଏଟଲିଷ୍ଟ 5ଟା ଆତ୍ମା ଲାଭ କରିବି? ଯୋଉମାନେ ପାଇନାହାନ୍ତି ସେମାନଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା, ପ୍ରଭୁଙ୍କର ସତ୍ୟ ଈଶ୍ୱରକୁ ଗ୍ରହଣ କରିବା ପାଇଁ ଆମେ କାର୍ଯ୍ୟ କରିବା। ବହୁତ ସୁନ୍ଦର। ଆମେ କରିବା, ନାଇଁ କି ଆମେ କରିବା, ନାଇଁ ମୁଁ କରିବି, ସେଇଟା ମୁଁ ଚାହୁଁଛି। ଆମର ଦର୍ଶନ କଣ? ଏଟଲିଷ୍ଟ ମୁଁ ଗୋଟେ 5ଟା ଆତ୍ମାକୁ ଲାଭ କରିବି କି 2025ରେ, କି 10ଟା ଆତ୍ମା ଲାଭ? ଆମର ଦର୍ଶନ କଣ ଅଛି, ମୋର ଟାର୍ଗେଟ କଣ ଅଛି, ମୋର ଲକ୍ଷ୍ୟ କଣ ଅଛି, ମୋର ଏମ୍ କଣ ଅଛି ପ୍ରଭୁଙ୍କର କାର୍ଯ୍ୟ ପାଇଁ? ସେଇଟା ମୁଁ ଆପଣମାନଙ୍କୁ ପଚାରୁଛି। ତେବେ ଆଉ ମୁଁ ବେଶୀ ସମୟ ନେବା ପାଇଁ ଚାହୁଁନାହିଁ ଏ ପ୍ରଶ୍ନରେ, ଆପଣ ବୁଝି ଯାଇଥିବେ। ଆସନ୍ତୁ ଆମମାନେ ଆଜିର ବାକ୍ୟ ମଧ୍ୟ ପ୍ରବେଶ କରିବା। ହୋଶେୟ ତାର 4 ଅଧ୍ୟାୟ 6 ପଦ ପାଠ କରିବା। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମେ ଆପଣ ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା। ଆମେନ୍। ଓକେ, ମୁଁ କେବଳ ସେ ମାନେ ପ୍ରଥମ ଅଂଶଟି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲେଖାଯାଏ ଆମର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ସେଠି ଲେଖା ହେଇଛି ମାଇ ପିପୁଲ ଆର୍ ବିଂ ଡେଷ୍ଟ୍ରଏଡ୍ ଡ୍ୟୁ ଟୁ ଲେକ୍ ଅଫ୍ ଭିଜନ ବୋଲି ଲେଖା ହେଇଛି। ଲେକ୍ ଅଫ୍ ଭିଜନ ଅର୍ଥାତ ଦର୍ଶନ ଅଭାବରୁ। ଆଉ ହିତୋପଦେଶରେ ଲେଖାଯାଏ ଈଶ୍ୱରଙ୍କ ପ୍ରତ୍ୟାଦେଶ ଅଭାବରୁ ଲୋକମାନେ କଣ ହୁଅନ୍ତି, ବିନଷ୍ଟ ହୁଅନ୍ତି। ସେଠି ବି ମଧ୍ୟ ଲେଖାଯାଏ ଡ୍ୟୁ ଟୁ ଲେକ୍ ଅଫ୍ ଭିଜନ, ମାନେ ଭିଜନ ବା ଦର୍ଶନ ନଥିବା ହେତୁ ଆମ ଲୋକମାନେ କଣ ହୁଅନ୍ତି ନା ଡେଷ୍ଟ୍ରୟ ହୁଅନ୍ତି ବା ପଥଭ୍ରଷ୍ଟ ହୁଅନ୍ତି। ଏଣୁ ଦିସ୍ ଇଜ ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମ ଜୀବନରେ ଗୋଟେ ସ୍ପେସିଫିକ ଏଇମ୍ ରହିବା ନିହାତି ଦରକାର। ଆମ ଜୀବନରେ ଗୋଟେ ଲକ୍ଷ୍ୟ ରହିବା ନିହାତି ଦରକାର। ପ୍ରଭୁଙ୍କ ରାଜ୍ୟ ପାଇଁ ମୁଁ କଣ କରିବି, ପ୍ରଭୁଙ୍କ ଠାରୁ ଆମେ ପ୍ରତ୍ୟାଦେଶ ପାଇବା ନିହାତି ଆବଶ୍ୟକ। ଆମେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ 2025ରେ ମୁଁ କଣ କରିବି ବୋଲି ଆପଣ ଚାହୁଁଛନ୍ତି, ମାନେ ଏଇଟା ଆମେ ମାନେ ପ୍ରାର୍ଥନା କରି ପ୍ରଭୁଙ୍କ ଠାରୁ ମାଗିବା ଦରକାର। ତ ଆମେ ଏ ପ୍ରକାର ଭାବେ ଗୋଟେ ଦର୍ଶନ ମାଗିବା ଦରକାର, ପ୍ରଭୁଙ୍କ ଠାରୁ ଗୋଟେ ପ୍ରତ୍ୟାଦେଶ ମାଗିବା ଦରକାର, ଗୋଟେ ଭିଜନ ଆମେ ମାଗିବା ଦରକାର, ଯୋଉ ଭିଜନ ଦ୍ଵାରା ପରମେଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବ, ପରମେଶ୍ୱରଙ୍କ ରାଜ୍ୟର କାର୍ଯ୍ୟ ହେବ। ଆଉ ଲୋକମାନେ ଯେପରି ଅବ୍ରାହମକୁ ପରମେଶ୍ୱର କହିଲେ ଆମେ ତୁମକୁ ଆଶୀର୍ବାଦ କରୁଅଛୁ ଆଉ ତୁମ ଦ୍ଵାରା ସକଳ ଗୋଷ୍ଠୀ ଆଶୀର୍ବାଦିତ ହେବେ। ତ ଆମର ଭିଜନ ହେବା ଦରକାର ଯେ ମୁଁ କିପରି ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବି, ମୁଁ କେଉଁ ଆଧାରରେ, ମାନେ କଣ କଲେ ମୁଁ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବି। ତ ଆମେ ଈଶ୍ୱରଙ୍କର ପ୍ରତ୍ୟାଦେଶକୁ ଆମେ ପ୍ରାପ୍ତ ହେବା ନିହାତି ଦରକାର। ପ୍ରଭୁ କଣ ଚାହାନ୍ତି ମୋ ଜୀବନରେ, ମୁଁ ନିଜେ ମାନେ ପ୍ରସ୍ତୁତ ହେଇ ନିଜେ ସ୍ୱର୍ଗକୁ ଚାଲିଯିବି କି ନା ମୁଁ ଅନ୍ୟମାନଙ୍କୁ ମୋ ସହିତ ନେଇକି ଯିବି, ନା ଏଇଟା ଆମର ଲକ୍ଷ୍ୟ ରହିବା ଦରକାର। ଯେ ମୁଁ ଏଇ 2025ରେ ଏଟଲିଷ୍ଟ 50 ଜଣଙ୍କୁ ମୁଁ ସୁସମାଚାର ଶୁଣେଇବି, ଏଟଲିଷ୍ଟ 100 ଜଣଙ୍କୁ ମୁଁ ସୁସମାଚାର ଶୁଣେଇବି।
এইটা ଆମର ଦର୍ଶନ ରହିବା ଦରକାର। ମୁଁ ଉଦ୍ଧାର ପାଇବି ତ ସତ କଥା, ମୁଁ ସ୍ୱର୍ଗକୁ ଯିବି ତ ସତ କଥା, କିନ୍ତୁ ମୁଁ ଅନ୍ୟମାନଙ୍କୁ ମଧ୍ୟ ସ୍ୱର୍ଗକୁ ନେଇକି ଯିବି। ହାଲେଲୁୟା। ମୁଁ ମୋର ପରିବାରରେ ମୋର ରିଲେଟିଭରେ କିଏ ପ୍ରଭୁଙ୍କୁ ଜାଣି ନାହାନ୍ତି, ମାନେ ସେ ବିନଷ୍ଟ ହେଇଯିବେ, କିନ୍ତୁ ମୁଁ ତାଙ୍କ ଆତ୍ମାକୁ ରକ୍ଷା କରିବି। ମୁଁ କଣ କରିବା ଦ୍ୱାରା ମାନେ ସୁସମାଚାରକୁ ପହଞ୍ଚାଇ ପାରିବି ଅନ୍ୟମାନଙ୍କ ପାଖରେ, ଏଇ ଦର୍ଶନ ଆମର ରହିବା ନିହାତି ଦରକାର ମୋ ପ୍ରିୟମାନେ। ବହୁତ ସମୟରେ ଆମେ ସେଲଫିଶ ହେଇଯାଉଛୁ। ସେଲଫିଶ କଣ ନା, ମୋର ପରିବାରର ଖାଲି ଏତିକି ଭିତରେ ଆମେ ଲିମିଟ ହେଇକି ରହୁଛୁ, କିନ୍ତୁ ପ୍ରଭୁ ଚାହୁଁଛନ୍ତି ଯେ ଆମେ ଅନ୍ୟର ଆଶୀର୍ବାଦର କାରଣ ହବା। ହାଲେଲୁୟା। ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହେଁ। ପ୍ରଭୁଙ୍କର ଇଚ୍ଛା ଆମର ଦର୍ଶନ ହେବା ଦରକାର। ଆଜି ଆମେ ଜାଣିବା ଦରକାର ଯେ ପ୍ରଭୁଙ୍କର ଇଚ୍ଛା କଣ। ଆମେ ଗୋଟେ ବହୁତ ବଢିଆ ବିଷୟ ସବୁ ଆମେ ଜାଣିଛେ, ଆଉ ତାହା କଣ ନା, କେହି ଯେପରି ପାପରେ ବିନଷ୍ଟ ହେବ ଏହା ପରମେଶ୍ୱରଙ୍କ ସନ୍ତୋଷ ନାହିଁ, କିନ୍ତୁ ପାପୀ ଯେପରି ଆପଣ କୁପଥରୁ ଫେରି ବଞ୍ଚିବ ଏଥିରେ ପରମେଶ୍ୱରଙ୍କ ପରମ ସନ୍ତୋଷ। ମାନେ ଏଇଟା ଗୋଟେ ଉଦାହରଣ ପାଇଁ ଆପଣଙ୍କୁ କହୁଛି ଯେ ଜଣେ ପାପୀ ଉଦ୍ଧାର ପାଇବ ତେବେ ସ୍ୱର୍ଗରେ ମହା ଆନନ୍ଦ ହେବ। ହାଲେଲୁୟା। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ତେବେ ଆମର ଦର୍ଶନ କଣ ହେବା ଦରକାର? କିପରି ମୁଁ ଜଣେ ବ୍ୟକ୍ତିକୁ ଯୀଶୁଙ୍କ ସୁସମାଚାର କହିବି ଆଉ ସେ କିପରି ଉଦ୍ଧାର ପାଇବ, ସେଇଟା ଆମର ଦର୍ଶନ ହେବା ଦରକାର। ତ ପ୍ରଭୁଙ୍କର ମାନେ ଇଚ୍ଛା ଯାହା ଅଟେ ବାଇବଲରେ ପ୍ରକାଶ ହେଇଛି ତାହା ଆମ ଜୀବନର ଦର୍ଶନ ହେବା ଦରକାର। ହାଲେଲୁୟା। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦର୍ଶନ ଗୋଟେ ଦେଖାଇବା ପାଇଁ ଚାହୁଁଛି, ଯାହା ପ୍ରଭୁଙ୍କର ଇଚ୍ଛା। ଆଉ ଆପଣମାନେ ଜାଣିଛନ୍ତି ସେଇ ପଦ ବାକ୍ୟ, ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦଉଛି। ଜହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ଆଉ ତାର 12 ପଦ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଆମେନ୍। ଆମେନ୍। ଭେରି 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 ଇମ୍ପୋର୍ଟାଣ୍ଟ ଭର୍ସ। ବହୁତ ସମୟରେ ଆମେ ସ୍କିପ୍ କରିଦଉଛୁ, ଜଷ୍ଟ ପଢିକି ଚାଲି ଯାଉଛୁ, କିନ୍ତୁ ଏଇ ପଏଣ୍ଟରେ ଆପଣ ଦେଖନ୍ତୁ, ଏଇ ପଏଣ୍ଟରେ ଏଇ ପଦରେ ଆପଣ ଦେଖିପାରିବେ ଯୀଶୁଙ୍କର ଗୋଟେ ବଡ ଇଚ୍ଛାକୁ ଆପଣ ଦେଖିପାରିବେ। ମାନେ ହ୍ୱାଟ ଗଡ ଏକ୍ସପେକ୍ଟ ଫ୍ରମ ଅସ୍, ବୋଲେ ଆମ ଠାରୁ ପରମେଶ୍ୱର କଣ ବାଞ୍ଛା କରନ୍ତି, କଣ ଇଚ୍ଛା କରନ୍ତି, ଆମ ଜୀବନ କିପରି ହେବା ଦରକାର, ସେଇଠାରେ ସେ ପ୍ରକାଶ କରନ୍ତି। ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ। ଆଚ୍ଛା, ଆପଣ ମାନେ କିଏ କିଏ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି? ପ୍ରେଜ୍ ଦ ଲର୍ଡ। ଆମେ ସମସ୍ତେ ବିଶ୍ୱାସ କରୁଛୁ। ते प्रभु गोटे इच्छा करती, गोटे बांछा करती, गोटे एक्सपेक्ट आम ठारू से रखिछंती जे मो ठार जे विश्वास करूछंती, मु जो जो कर्म करूछि से मध्य सेही सब करिवो। एइटा होछि प्रभुଙ୍କର इच्छा। हालेलुया। से कहंती मु जो सब कर्म करिछि मो ठारे जे माने विश्वास करूछंती से माने मध्य सेही सब कर्म करिवे। आमे टिके चिंता करिबा, समीक्षा करिबा 2024 रे एई पद अनुसारे आमे तो 2000 माने केते वर्ष होइलानी जीसुଙ୍କ ठारे विश्वास करूछु। एई पद अनुसारे जदि आमे निजको समीक्षा करिबा, प्रभु कहंती जे मो ठारे जे विश्वास करे मु जेउ जेउ कर्म करू अछि से मध्य से सब करिवो। अच्छा, प्रभु जीसु ख्रीष्ट कोन कोन कर्म करूथिले आ सेही सब कर्म कोन आमे करूछु कि, सेटा होछि प्रश्न। लेखा जे विश्वासी माने करिवे। हालेलुया। विश्वासी माने करिवे कोन, एइटा हमर दर्शन थिला कि 2024 रे जे मु तांग ठार विश्वास करूछि से जो सब कर्म करि अछंती से सब मु मध्य करिवि, या प्रभु प्रकाश करि अछंती, ताहा मु मो जीवन रे करिछि कि। जदि हम टिके 2024 को समीक्षा करिबा, प्रभु कोन कोन करथिले, केउ को कर्म से करथिले, टिके आपण मानक मधुरे उत्तर आसो। टिके जे आपण मानक गोटे क्लैरिटी देबा पई चाहे जे 2025 रे हमर दर्शन कोन हवा दरकार, आ हमें कोन करिवा दरकार, प्रभु कोन चाहंती, तार इच्छा कोन, सेटा मु आपण किछि कहया पई चाहे।
ତେବେ ଆପଣଙ୍କ ଠାରୁ ଉତ୍ତର ଆସୁ ଯେ ପ୍ରଭୁ କଣ କଣ କରୁଥିଲେ? ସେ ଯେତେବେଳେ ପୃଥିବୀକୁ ଆସିଲେ ସେ କଣ କଣ କଲେ? ପରମେଶ୍ୱରଙ୍କ ସହିତ ସହଭାଗିତାରେ ପ୍ରାର୍ଥନା ରହୁଛନ୍ତି। ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ସେ ଯେତେବେଳେ ପୃଥିବୀ ଆସିଲେ ପ୍ରଥମ କଥା ତାଙ୍କର ହଉଛି କଣ? ପ୍ରଥମ କାର୍ଯ୍ୟ ସେ ସବୁବେଳେ ସେ ପ୍ରାର୍ଥନା କରୁଥିଲେ। ଫାଷ୍ଟ ପଏଣ୍ଟ ହଉଛି ସେ। ଯଦି ଆମେ ଯଦି ଦେଖିବା ସେ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ନେଲା ପରେ ସେ 40 ଦିନ 40 ରାତ୍ରି ସେ ଉପବାସ ପ୍ରାର୍ଥନାରେ ଚାଲିଗଲେ। ହାଲେଲୁୟା। ତେବେ ସେ ଯାହା କରୁଥିଲେ ବାଇବେଲ ପ୍ରକାଶ କରେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ତାହା କରିବା ଦରକାର। ସେ ଯଦି ବାପ୍ତିସ୍ମ ନେଇଛନ୍ତି ଆମେ ମଧ୍ୟ ବାପ୍ତିସ୍ମ ନେବା ଦରକାର। ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି ବୋଲି କହନ୍ତି, ତେବେ ଯଦି ଲେଖାଯାଏ ମୁଁ ଯୋଉ ସବୁ କର୍ମ କରିଛି ସେ ମଧ୍ୟ ସେଇ ସବୁ କରିବ। ଏଟା ଫାଷ୍ଟ କଥା ହଉଛି ମାନେ ସେ ପିତାଙ୍କ ଆଜ୍ଞାବହ ହେଉଥିଲେ, ସେ ତ ବହୁତ ବଡ ବିଷୟ। କିନ୍ତୁ ଆମେ ତାଙ୍କର କର୍ମକୁ ଯଦି ଦେଖିବା, ସେ ଫାଷ୍ଟ ସେ ବାପ୍ତିସ୍ମ ନେଇଛନ୍ତି। ତାଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକତା କଣ ଥିଲା? ଆରେ ସେ ପୁରା ପରାତ୍ପର ଈଶ୍ୱରଙ୍କର ପୁତ୍ର, ତାଙ୍କର ଆବଶ୍ୟକତା କଣ ଥିଲା? ସେ ଗୋଟେ ବହୁତ ବଡ ସବଜେକ୍ଟ। ଖାଲି ଏତିକି କହିବା ପାଇଁ ଚାହେଁ, ସେ ସମସ୍ତ ଧର୍ମ ବିଧିକୁ ସେ ପାଳନ କରିବା ପାଇଁ ଚାହୁଁଥିଲେ ଆଉ ଆମର ଆଦର୍ଶ ସେ ହେଇଛନ୍ତି। ହାଲେଲୁୟା। ଯେପରି ଆମେ ତାଙ୍କର ପଦ ଚିହ୍ନ ଦେଇ ଗମନ କରିବା। ଏଣୁ ସେ ଯାହା କରିଛନ୍ତି ଆମେ ମଧ୍ୟ କରିବା ଆବଶ୍ୟକ ଦରକାର। ଆଉ ସେକେଣ୍ଡ ଆପଣ କୁହନ୍ତୁ ଆଉ କଣ କରୁଥିଲେ? ଆଉ କେଉଁ ସବୁ କର୍ମ ସେ କରୁଥିଲେ ଯାହା ଆମେ କରିବା ଦରକାର? ସେ ପିତାଙ୍କର ଇଚ୍ଛା ପୂରଣ କରିବାକୁ ଆସିଥିଲେ, ଯୋଉଟା କି ସେଇଟା ବଡ ସବଜେକ୍ଟ ହେଇଗଲା। ସେଟା ବହୁତ ବଡ ଭାଷ୍ଟ ହେଇଗଲା। ସେଇଟା ମୁଁ ଗୋଟେ ଗୋଟେ ପଏଣ୍ଟ କହିବା ପାଇଁ ଚାହେଁ। କଣ କର୍ମ ସେ କରିଲେ ସେଇଟା କୁହନ୍ତୁ। ଯେମିତି ଉଦାହରଣ ସେ ଅନ୍ଧକୁ ଚକ୍ଷୁ ଦେଲେ, ହାଲେଲୁୟା, ସେଇପରି ଆପଣ କହିବା। ଲଙ୍ଗଡା ମାନଙ୍କୁ ଚଲଉଥିଲେ ଆଉ ଅନ୍ଧ ମାନଙ୍କୁ ଚକ୍ଷୁ ଦାନ, ବହୁତ ସାରା ରୋଗୀ ମାନେ ବହୁତ ଆଶ୍ଚର୍ଯ୍ୟ କାରଣ ମୃତ ମାନଙ୍କୁ ଚିନ୍ତା କରୁଥିଲେ ଆଉ ହଁ। ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ, ଲୋକଙ୍କୁ ସୁସମାଚାର ବି ଜଣାଉଥିଲେ। ଓକେ, ପୁରା ଲମ୍ବା କରିଦେଲେ। ଗୋଟେ ଗୋଟେ କୁହନ୍ତୁ, ଏତେ ଲମ୍ବା କରନ୍ତୁ ନାହିଁ। ଗୋଟେ କଥା ତା ଭଉଣୀଙ୍କ ଠାରୁ ନେବି, ସେ ଅନ୍ଧକୁ ଚକ୍ଷୁ ଦଉଥିଲେ। ହାଲେଲୁୟା। ଆଉ ସେ ଚାହାନ୍ତି ମୋ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ଅନ୍ଧକୁ ଦୃଷ୍ଟି ଦିଅନ୍ତୁ। ତାହା ହିଁ ଏଠାରେ ଲେଖାଯାଉଛି। ହାଲେଲୁୟା। ସେଥିପାଇଁ ଯୀଶୁ କହିଲେ, ଦେଖ ମୁଁ ତୁମମାନଙ୍କୁ ଅଧିକାର ଦେଉଛି, ମୋ ନାମରେ ତୁମେ ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିବ, ମୋ ନାମରେ ତୁମେ ପୀଡ଼ିତ ମାନଙ୍କୁ ସୁସ୍ଥ କରିବ। ଏପରିକି ଶିଷ୍ୟମାନେ ଯୀଶୁଙ୍କ ନାମରେ ମୃତ ମାନଙ୍କୁ ବି ଉଠେଇ ଦେଲେ। ହାଲେଲୁୟା। ଯୀଶୁଙ୍କର ଶିଷ୍ୟମାନଙ୍କ ଜୀବନରେ ଏଇ ବାକ୍ୟ ସଫଳ ହେଇଛି କି ନାହିଁ? ଯେଉଁ ସବୁ କର୍ମ ଯୀଶୁ କରୁଥିଲେ ଶିଷ୍ୟମାନେ ମଧ୍ୟ ତାହା କରିଲେ କି ନାହିଁ? এইটা হচ্ছে ଯୀଶୁଙ୍କର ଇଚ୍ଛା ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ। ଏଣୁ ଆମେ ଯଦି ନିଜକୁ ସମୀକ୍ଷା କରିବା, ଯଦି ଯୀଶୁ ଅଦ୍ଭୁତ କାର୍ଯ୍ୟ କଲେ ଆଉ ଲେଖାଯାଏ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ସେଇ ସବୁ କର୍ମ କରିବେ। ତେବେ କେବେ ଆମେ ଚିନ୍ତା କରିଛୁ କି? କେବେ ଆମର ମନରେ କେବେ ହୃଦୟରେ ଆସିଛି କି ନାଇଁ ମୁଁ ଭୂତଗ୍ରସ୍ତ ଲୋକ ପାଇଁ ପ୍ରାର୍ଥନା କରିବି, ଏଇଟା ହଉଛି ମୋର ଦର୍ଶନ। ମୁଁ ଅନ୍ଧ ପାଇଁ ପ୍ରାର୍ଥନା କରିବି, ଏଇଟା ହଉଛି ମୋର ଦର୍ଶନ। ମୁଁ ପ୍ରଭୁ ଯୀଶୁ ଯୋଉ କାର୍ଯ୍ୟ କଲେ ମୁଁ ସେ କାର୍ଯ୍ୟ କରିବି, ଏଇଟା ହଉଛି ମୋର ଦର୍ଶନ। ହାଲେଲୁୟା। ଆମର ଦର୍ଶନ ଆଜି କଣ? ଲେଖାଯାଏ ସେଇ ଯୋଉ ସବୁ କାର୍ଯ୍ୟ କଲେ ସେଇ ସବୁ କାର୍ଯ୍ୟ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ କରିବେ। କେବଳ ସେତିକିରେ ପ୍ରଭୁ ଯୋଉ ରହିଯାଇନାହାନ୍ତି, ତାପରେ ଲେଖାଯାଏ ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ବାପରେ, ଏଇଟା ତ ମୁଣ୍ଡ ଖରାପ। ଅଧିକ ମହତ୍ କର୍ମ ମୁଁ କରିବି ବୋଲି ପ୍ରଭୁ କହିଲେ କି? ସେ କହିଲେ ବିଶ୍ୱାସୀ ମାନେ କରିବେ। ପ୍ରେଜ୍ ଦ ଲର୍ଡ। ତେବେ ଆଜି ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ତେବେ ଗୋଟିଏ ଆମେ ନିଜକୁ ସମୀକ୍ଷା କରିବା ଦରକାର ଯେ 2024ରେ ମୁଁ କେଉଁ କେଉଁ କର୍ମ କଲି? ମୁଁ କଣ ଅନ୍ଧକୁ ଦୃଷ୍ଟି ପାଇଁ ପ୍ରାର୍ଥନା କଲି କି? ଅନ୍ଧର ଦୃଷ୍ଟି ଚକ୍ଷୁ ଫିଟିଲା କି? ଭୂତଗ୍ରସ୍ତ ଲୋକ ପାଇଁ ପ୍ରାର୍ଥନା କଲି କି? ଭୂତଗ୍ରସ୍ତ ଲୋକ ମୁକ୍ତ ହେଲା କି? এইটা ପ୍ରଶ୍ନ ଆମେ ନିଜେ ପଚାରିବା ଦରକାର ଆଉ ନିଜର ସମୀକ୍ଷା ଆମେ କରିବା ଦରକାର ଯେ ମୁଁ ପ୍ରଭୁ ଯୀଶୁ ଯେଉଁ କଥା କହିଛନ୍ତି ଯେ ମୁଁ ଯେଉଁ ସବୁ କର୍ମ କରିଅଛି ସେ ମଧ୍ୟ ସେଇ ସବୁ କରିବ। ହାଲେଲୁୟା। ଆମେ ଯଦି ଶିଷ୍ୟମାନଙ୍କ ଜୀବନରେ ଯଦି ଦେଖିବା, ଶିଷ୍ୟମାନେ ଏଇ ବାକ୍ୟକୁ ତାଙ୍କ ଜୀବନରେ ସେମାନେ ସଫଳ କରିଛନ୍ତି। ହାଲେଲୁୟା। ସେମାନେ
मु आज आपण मानक सूत्र देवी जे कौन कले आमे प्रभु जीशु जो सब कर्म करथिले से सब आमे करि परिबा कौन कले आमे से सब करि परिबा सेटा मु लास्ट आपण मानक जणैबी तेबे हमर गोटे विशेष दर्शन हवा दरकार प्रभुଙ୍କର इच्छा अनुसार हम दर्शन हवा दरकार प्रभुଙ୍କ वाक्य अनुसार हम दर्शन हवा दरकार आ प्रभुଙ୍କ वाक्य ଏହା प्रकाश करे जे मोठारे विश्वास करे मु जो सब कर्म करूछि से मध्य सेही सब करिवो जदि आमे देखिबा प्रभु पीड़ित मानक सुस्थ कले आ शिष्य मानक अधिकार देले जाओ पीड़ित मानक सुस्थ कर आ शिष्य माने पीड़ित मानक सुस्थ कले आज आपण माने विश्वास करूछन्ते आपण माने मध्य पीड़ित मानक सुस्थ करि पारिबे एइटा आपण प्रथम विश्वास करबा दरकार जे प्रभु कहिछन्ती मु करिबी बोली तेबे मु निश्चय करि पारिबी बहुत समय कोन होछ आमे निजको दुर्बल बोली भाबी दउ आमे निजको दुर्बल बोली भाबी दउ अरे मते तो 50 वर्ष हेलानी एटा मोर काम नाही अरे मते तो 70 वर्ष हेलानी एटा मोर काम नाही प्रभु जीशु करथिबा कार्य कोन मु करि पारिबी की प्रश्नवाचक पळे आछि एबे मध्य आमे भाबुछु अरे प्रभु जीशु तो एडे बड़ बड़ कार्य कले कोन आमे सेटा करि पारिबा की आपण ठारू उत्तर आसु करि पारिबा की एटा होछ मोर प्रश्न हां करि पारिबा हां करि पारिबा थैंक यू सर बहुत सुंदर आंसर फास्ट आमे हम हार्ट रु कहिबार अछि हां करि पारिबा आमे विश्वास रे कहि पारिबार अछि हां आमे करि पारिबा फास्ट होची हमर विश्वास बाइबल लिखा जाए विश्वास माने कथा द्वारा प्रकाश हुए हालेलुया आमे जहा विश्वास करू हम मुखर कथा द्वारा ता जणा पड़े एडू आमे कहिबा निहाती दरकार एपरि कि हमर परित्राण मध्य हमर मुख द्वारा स्वीकार करिबा ऊपर निर्भर करे एडू आमे कहिबा निहाती दरकार हालेलुया ते फास्ट विषय हमें प्रभु जदि कहउछंती जे तुमे मो नाम रे भूत छडाइबो यस लॉर्ड मु भूत छडाइबी एटा हमें फास्ट कहबार अछि तुमे मो नाम रे पीड़ित मानकु सुस्थ करबो यस लॉर्ड मु तुम नाम रे पीड़ित मानकु सुस्थ करबी एटा हमर 2025 रो दर्शन हेबा दरकार प्रभु कहले मु तुमको मनुष्य धरिबा सिखाइबी आमे कहबार अछि यस लॉर्ड तुमे मते 2025 रे मनुष्य धरिबा सिखाइबो आमेन एटा हमर दर्शन हेबा दरकार प्रभु जदि कहउछन्ते 2025 रे तुमे अद्भुत कार्य करिवो ईश्वरको राज्य शक्ति रे प्रकाश करिवो यस लॉर्ड मु विश्वास करछि मु करिवि आमेन हमर दर्शन टिके बडो हेउ काई हम सानो परमेश्वर को सेवा करू ना हूं आमे बडो परमेश्वर महान परमेश्वर वी आर सर्विंग अ बिग गॉड बिग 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 गॉड तो हमर विजन भी बिग हेवा दरकार आमे आग्रह भाबी दउछु जे कोन मो द्वारा हे परिबो की आमे के चिंता भी आमे करि पारु ना किंतु मु आज आपण मान को गोटे चैलेंज दउची जे आपण चिंता करंतु हालेलुया मु आपण मान को गोटे आह्वान दउची जे आपण मान चिंता करंतु प्रभु निजे कहंती मु जो सब कर्म करि अछि मो ठारे जी विश्वास करूची से मध्य से सब कर्म करिवो आपण निजर एज को देखंतु नै मोसा जदि कहि थांदा प्रभु मु 80 वर्ष रो बुढा मु करि पारिबि नै से तो निज को कहला मु ततला बोली कहला से नहीं मु माने खन जीवा मु कोन करिवि मु किछि कहि पारिबि नै आउ जण को हारण को पठांतु प्रभु कोन कहले आम्भे तुमरो मुख पात्र होई सब कार्य साधन करिबा प्रेज द लॉर्ड आपण भावंतु नै जे मु 60 70 80 वर्ष मोर हे गलानी प्रभु कहते आम्भे तुम संगे ठिया हबा हालेलुया कथाटा होची कोन आपण विश्वास करंती की प्रश्न होची आपण विश्वास करंती की प्रभु आपण द्वारा महत कार्य करिवे आपण कोन विश्वास करंती की प्रभु कहते तुमे तुमर विश्वास अनुसार तुम प्रति घटिबो हालेलुया जदि आपण विश्वास करूछंती तबे एई वाक्य आपण प्रति घटिबो आपणकर बुद्धि कम था कि एजुकेशन कम था कि ज्ञान कम था से ऊपर डिपेंड करू नाही एई कार्य सब आपन को विश्वास ऊपर डिपेंड करूछि आपण जीवन को वाक्य ऊपर केते विश्वास करूछंती ता ऊपर निर्भर करूछि मो प्रिय माने एने 2025 किछि गोटे अद्भुतर वर्ष हेउ 2025 प्रभुकर इच्छा साधन करिवा वर्ष हो 2025 तांकर इच्छा अनुसार हमर दर्शन हेउ आमेन मो प्रिय माने मु कहया पय चाहे समय बहुत अल्प आ बहुत आत्मा को उद्धार करिवार आवश्यकता रहिछि बहुत अद्भुत
प्रभु जीशु ख्रीष्ट 3 वर्ष 6 मास एते बड़ बड़ कार्य कले जे लेखा जाई थांदा बोली कहले माने पृथ्वी रे स्थान हेई न थांदा एतिकी पुस्तक लेखा जाई थांदा से सेती कार्य करछन चिंता करंतु माने केते स्पीड रे से काम करथिबे तबे आज हम केते स्पीड रे काम करबार अछि 2000 माने 23 सरला 2024 को वेलकम करूछु 2024 सरला 2025 को वेलकम करूछु मात्र हम दर्शन कोन प्रति वर्ष हमर दर्शन कोन आमे सतरे जेपरि गोटे माने आमे जीवित परमेश्वर को सेवा करूछु ना निर्जीव वस्तुर सेवा करूछु आमे शक्तिशाली परमेश्वर को सेवा करूछु ना शक्ति नथिबा ईश्वर को सेवा करूछु कहार सेवा आमे करूछु आमे जो परमेश्वर को सेवा करूछु से शक्तिमान अटंती हालेलुया से आजी काली चिरकाल समान अटंती से आजी से काली जे प्रकार अद्भुत कार्य करूथिले से आजी मध्य से प्रकार अद्भुत कार्य करिबा पय सक्षम अटंती किंतु हमर विश्वास पूरा शिथिल हो जाइछि आश्चर्य कर्म करबा कथा तो माइंड रे भी आसु नै आ रोगी पय केतले प्रार्थना करियो तेणु मु आज आपण मानकू गोटे आह्वान देवा पय चाहे 2025 गोटे ऑर्डिनरी वर्ष न हेउ 2025 आपण को पय आपण को जीवन द्वारा गोटे एक्स्ट्रा ऑर्डिनरी वर्ष हेउ हालेलुया 2025 गोटे अद्भुत वर्ष हेउ 2025 प्रभु र इच्छा साधन करिया वर्ष हेउ 2025 गोटे महत दर्शन रखी आपण चालंतु मो प्रिय मान प्रभु आपण को संगे अछंती प्रभु कहले भय कर नै देखो जुगांत पर्यंत मु तमर संगे संगे अछि जदि सर्वशक्तिमान परमेश्वर आपण आमानकर संगे संगे अछंती तेबे आमे काहे की माने निराश हताश आउ एक प्रकार दुर्बल जीवन काटिबा जदि सर्वशक्तिमान परमेश्वर आम सहित अछंती तेबे सेही महान परमेश्वर थिला परे आमे जीवन काटिबा आमेन मसा माने अदृश्य ईश्वर को देखिला परी से विश्वास कले आपण मध्ये सेही प्रकार अदृश्य ईश्वर को देखिला पर विश्वास करंतु प्रेज द लॉर्ड से आपण का सांगरे अछंती आपण जेउठारे गमन करूछन से आपण सहित गमन करूछंती सेही विश्वास रे आपण दृढ़ होई जांतु आ एई वाक्य अनुसार सब बेले आपण घोषणा करंतु प्रभु मु तुमठारे विश्वास करू अछि आपण जेउ सब कर्म करि अछंती मु मध्ये सेही सब कर्म करिवि आमेन एईटा आपण प्रति सकाळे घोषणा करंतु देखिबे आपनकर गोटे एक्स्ट्रा ऑर्डिनरी फेथ डेवलप हे जिवो आ बाइबल लिखा जाय फेथ कैन मूव द माउंटेन हालेलुया विश्वास बहुत बड़ बड़ पर्वत को घुंचाई देबो प्रभु कहले जदि सरिस दाना पर तुमर विश्वास थाए ते पर्वत को उठी समुद्र जाई रोपित पड़े बोली कहले ता तुम कथा मानिबो माने केते पावर प्रभु आपनकर टंग रे देइचंती हालेलुया केते पावर प्रभु आपनकर जिभार देइचंती ए जीवा को 2025 रे आपण यूज करंतु ए जीवार पावर को आपण 2025 रे व्यवहार करंतु अद्भुत कार्य करिबा पाई से जेउ सब कर्म कले से पीड़ित मान को सुस्थ कले आपण मध्ये पीड़ित मान को सुस्थ करि पारिबे से अंध मान को चक्षु देले आपण मध्ये अंध मान को चक्षु देई पारिबे आपण प्रार्थना कले प्रभु को कार्य हेबो हालेलुया शिष्य मान कले कि नाही शिष्य मान को जीवन रे वाक्य सफल हैला कि नाही जो पितर जीशु को 3 थर स्वीकार कले से पितर मृत बालिका को उठाइले देखो चिंता करंतु आ आपण मान तो एठी जे जण बसछंती केई मध्ये जीशु को अस्वीकार करबा लोक अछंती हाथ देखंतु जदि अस्वीकार करबा व्यक्ति थारु प्रभु जदि अद्भुत कार्य करि पारले आपण द्वारा से काई करिवे नै हमर फेथ लेवल को हमें 2025 रे हमें बढ़ाई देबा हालेलुया हां प्रभु मो जीवन रे मध्ये सही सब कर्म मु मध्ये करि पारिबे कारण तुमर वाक्य प्रकाश करे मु तुमठार विश्वास करूछि एनो सही सब मु मध्ये करिबे आ आर सूत्र मु आपन को कहि देबे आ बेसी वर्णना करिबे नै कारण समय कम अछि आर सूत्र तार तळे ही लिखा हिची के चाहू चंती महत् कार्य करिया पाए ठीक हाथ टेकिबे प्रभु जीशु जो सब कर्म कले के चाहू चंती 2025 रे करिवा पाए बहुत सुंदर मु 2टा 3टा हाथ देखि पारली 4टा हाथ देखि पारली ओके आउ गुडे हाथ उठी थिबो किंतु वीडियो ऑन अछि वीडियो ऑफ अछि गॉड ब्लेस यू प्रभु आशीर्वाद करंतु प्रभु आपन को देखुचंती आमे इच्छा करिबा दरकार मो प्रिय माने
ईश्वरଙ୍କ प्रत्यादेश पाइकि मु ए मेसेज प्रचार करूची एणु मु आपनको कहया पय चाहे हमर लाइफ ऑर्डिनरी न हो प्रभु चाहंती नै हमर लाइफ ऑर्डिनरी हो से ऑर्डिनरी लोक मान को एक्स्ट्रा ऑर्डिनरी करबा पय आसिले तांगर आसीबार उद्देश्य सेटा थिला आ से एक्स्ट्रा ऑर्डिनरी कर देले आ से चली गले आ से कहिले देखो मु आउ एको साहाय्यकारी को पठाउची हेटा होची सूत्र से तळ पदर लेखा जाउची जदि आपण चाहुचंती जे जो सब कर्म प्रभु कले सेही सब कर्म प्रभु मु मध्य करबा पय चाहू जदि आपण चाहुचंती तेबे आजिर वाक्य आपण पय अटे शिष्य मान को जीवन रे साधित हैला प्रभु आपण को जीवन रे मध्य तांकर बहुत बड़ बड़ कार्य से करबा पय चाहुचंती आपण को जीवन द्वारा इसम राज्य को शक्ति रे से प्रकाश करिया पय चाहंती आउ तार सूत्र ध्यान रे सुनंतु किपरि आपण प्रभु यीशु जो जो कर्म कले से सब कर्म आपण मध्य किपरि करि पारिबे भेरी सिंपल सब बेले आमे सुनुछु किंतु केबे भी कार्यकारी करूनु के सब बेले सुनुछु किंतु केबे मध्य ताकू कार्यकारी हम जीवन रे एते करि नाहु सीरियसली भेरी इंपोर्टेंट होची कोन ना प्रभु यीशु ख्रीष्ट जेताले बपतिस्म नेले आ से जेताले पवित्र आत्मा तांको ऊपर अवतीर्ण करन्ते से पवित्र आत्मा रे पूर्ण हे गले सेटा होची सूत्र गोटे पद हम माने पढिबा लूक 4:18 पढंतु प्रभुଙ୍କ आत्मा ମୋଠାରେ ଅଧିଷ୍ଠିତ जेणु दिनहीन ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆମେନ୍ हालेलुया एई पद के जानि नांती हाथ टेकंतु के जानि नांती आमे सब जानिछु एई पदटी किंतु एई पदरे थिबा जो सीक्रेट बा जो सूत्र को आमे आज जानिबा से सूत्र कोन प्रभु किपरि अद्भुत कार्य सब कले प्रभु किपरि महत् कार्य सब साधन कले प्रभु किपरि पीड़ित मान को सुस्थ कले प्रभु किपरि बंदी मान को मुक्त कले प्रभु किपरि अंध मान को दृष्टि देले तार रहस्य होची लेखा जाय प्रभुଙ୍କର आत्मा मो ठारे अधिष्ठित हालेलुया तार अर्थ कोन जेतले प्रभु यीशु ख्रीष्ट पवित्र आत्मा रे पूर्ण हे गले बपतिस्म नेला परे जेतले पवित्र आत्मा तांको ऊपर अधिष्ठान कले तापरे तांकर सेवा कार्य आरंभ होईची आपण देखंतु तबे सूत्र होची कोन जे यीशुଙ୍କ परि सेवा कार्य करबा को हेले आम मान को फास्ट विषय होची पवित्र आत्मा रे पूर्ण हेबा आवश्यक very important we need to be filled by the Holy Spirit to do greater works महत् कार्य करबा को हेले आमान को पवित्र आत्मा रे पूर्ण हेबा पड़िबो very important एई कथा हम सब जानिछु किंतु करबा लोक बहुत कम किंतु मु आज आपन मान गोटे आह्वान दउछि जे जोहन 14 अध्याय 12 पद वाक्य आपन को पाई अटे हालेलुया ए 2025 वर्ष रे आपण ए वाक्य को बहुत गुरुत्व दियंतु बहुत महत्व दियंतु आ निजर हृदय पटारे बुद्धि पटारे खातार पटारे सबुठे लिखिक रखंतु आ सब बे दिन घोषणा करंतु जे प्रभु यीशुଙ୍କ ठारे मु विश्वास करूछि एनो से जे सब कर्म कले मु मध्य से सब कर्म करबी एवं ता अपेक्षा अधिक महत्व कर्म करबी या प्रभु कहिसंती आ निश्चय हेबो एटा प्रतिदिन आपण घोषणा करंतु हालेलुया देखिबे से शक्ति आपणकर जीवन द्वारा प्रकाशित हेबो आपणकर पड़ोसी के मनकर सुस्थ थिबे आपण एपरि प्रतिदिन घोषणा करूथिबे आपनको सुजोग मिलबो ता पय प्रार्थना करदिबे से सुस्थ होई जिवो से परित्राण पाइबो प्रेज द लॉर्ड ईश्वरଙ୍କ राज्य अद्भुत शक्ति रे प्रकाश पाइबो विजाति माने आश्चर्य कर्म न देखले विश्वास करिवे नाही एणु आपण मानकू एबे स्ट्रांग हेबा को पड़िबो आपण मान को एपर सामर्थ्यवान हेबा को पड़िबो पावरफुल हेबा को पड़िबो प्रेज द लॉर्ड हालेलुया तो एठी होची से सूत्र जे प्रभु जेताले पवित्र आत्मा रे प्रभु यीशु ख्रीष्ट पूर्ण हे गले से सुसमाचार प्रचार करबा को लागिले आउ शक्तिर सहित से कार्य करबा को लागिले आ गोटे पद मु देखेबी प्रेरित 10 अध्याय 38 पद अर्थात
ନାଜରିତୀୟ ଯୀଶୁଙ୍କ କଥା କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଆମେନ। ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ମଧ୍ୟ ଆମେ ଦେଖିପାରୁଛୁ ନାଜରିତୀୟ ଯୀଶୁଙ୍କ କଥା କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିର ଅଭିଷିକ୍ତ କଲେ। ଆରେ ପ୍ରଭୁ ଯୀଶୁ ତ ଈଶ୍ୱର ଅଟନ୍ତି, ତାଙ୍କୁ ଆହୁରି କଣ ଅଭିଷେକର ଆବଶ୍ୟକତା ଥିଲା? ତାହାଙ୍କୁ ଆହୁରି କଣ ଶକ୍ତିର ପବିତ୍ର ଆତ୍ମାର ଆବଶ୍ୟକତା ଥିଲା? କାହିଁକି ଆବଶ୍ୟକତା ଥିଲା? କାରଣ ସେ ନିଜକୁ ନ୍ୟୁନ କରିଦେଇଥିଲେ, କାରଣ ସେ ମନୁଷ୍ୟ ଦେହ ଧାରଣ କରିଥିଲେ। ହାଲେଲୁୟା। ରକ୍ତ ଆଉ ମାଂସର ଦେହ ସେ ଧାରଣ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଅଭିଷେକର ଆବଶ୍ୟକତା ଥିଲା। ସେ ଆମ ପାଇଁ ଗୋଟେ ଆଦର୍ଶ ଦେଖେଇଛନ୍ତି ମୋ ପ୍ରିୟ ମାନେ। ଆମେ କିପରି ଶକ୍ତିରେ କାର୍ଯ୍ୟ କରିପାରିବା ତାର ସୂତ୍ର ହଉଛି ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହେବା ଏବଂ ଶକ୍ତିରେ ପୂର୍ଣ୍ଣ ହେବା। ଦୁଇଟି କଥା ଏଠି ଲେଖାଯାଏ। ପ୍ରଥମ କଥା ହଉଛି ଈଶ୍ୱର ତାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ। ଦିଟା ବିଷୟ ଦେଖନ୍ତୁ, ଗୋଟେ ହଉଛି ପବିତ୍ର ଆତ୍ମାରେ ଅଭିଷେକ କଲେ ଏବଂ ଈଶ୍ୱରଙ୍କ ଶକ୍ତିରେ ମଧ୍ୟ ଅଭିଷେକ କଲେ। ତେବେ ଏଇ ଦୁଇଟା ଜିନିଷ ଆମ ଜୀବନରେ ଆମେ ପାଇବାର ଅଛି। ଗୋଟେ ହଉଛି ପବିତ୍ର ଆତ୍ମାଙ୍କର ଅଭିଷେକ ଆଉ ତାଙ୍କର ଶକ୍ତିର ଅଭିଷେକ। ମୁଁ ଆପଣଙ୍କୁ ଉଦାହରଣ କହିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ସେ କହିଲେ, ଲେଖାଇଛି, ସେ ପ୍ରଶ୍ୱାସ ଛାଡି କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏଟା ଜହନ ଲିଖିତ ସୁସମାଚାରରେ ଲେଖା ହେଇଛି, ଆପଣ ପରେ ପଢନ୍ତୁ ଘରେ। ସେ କହିଲେ, ପ୍ରଶ୍ୱାସ ଛାଡି କହିଲେ ଯେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ସେତେବେଳେ ସେମାନେ ପବିତ୍ର ଆତ୍ମାଙ୍କୁ ନିଜ ହୃଦୟରେ ଗ୍ରହଣ କଲେ। ତାପରେ ପ୍ରଭୁ ଗୋଟେ କଥା କହିଲେ ଯେ ଊର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ନଗରରେ ଅପେକ୍ଷା କର। ଦୁଇଟା ଅଲଗା ଅଲଗା ବିଷୟ ଆମେ ଦେଖିପାରୁଛୁ। ପବିତ୍ର ଆତ୍ମା ପାଇବାଟା ଗୋଟେ ବିଷୟ, ଆଉ ଶକ୍ତି ପ୍ରାପ୍ତ ହେବା ଆଉ ଗୋଟେ ବିଷୟ। ଏଣୁ ମୋ ପ୍ରିୟ ମାନେ, ଆପଣ ଯଦି ପ୍ରଭୁ ଯେଉଁ ସବୁ କାର୍ଯ୍ୟ କଲେ ସେ ସମସ୍ତ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହାନ୍ତି, ତେବେ ପବିତ୍ର ଆତ୍ମାରେ ଅଭିଷେକ ମଧ୍ୟ ଦରକାର ଅଛି। ତା ସହିତ ଈଶ୍ୱରଙ୍କ ଶକ୍ତିର ଅଭିଷେକ ମଧ୍ୟ ଦରକାର ଅଛି। ହାଲେଲୁୟା। ପବିତ୍ର ଆତ୍ମା ସେମାନେ ପ୍ରାପ୍ତ ହେଲେ, କିନ୍ତୁ ପେଣ୍ଟିକଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଏ ଦୁଇଟା ବିଷୟ ଅଲଗା। ମୁଁ ଆପଣଙ୍କୁ ବୁଝେଇବି, ଧ୍ୟାନରେ ଶୁଣନ୍ତୁ। ଯେତେବେଳେ ଆମେ ପବିତ୍ର ଆତ୍ମାକୁ ପାଉଛୁ, ସେ ଆମଙ୍କ ଅନ୍ତରରେ ବାସ କରନ୍ତି, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା କଥା ସମାନ ନୁହେଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଅର୍ଥ କଣ? ପବିତ୍ର ଆତ୍ମାରେ ବୁଡିଯିବା। ବାପ୍ତିଜିମ୍ ଅଫ ଦ ହୋଲି ସ୍ପିରିଟ ବୋଲି କହନ୍ତି। ବାପ୍ତିଜିମ୍ କଣ ନା, ଯେତେବେଳେ ଜଣେ ବ୍ୟକ୍ତି ଜଳ ଭିତରେ ପ୍ରବେଶ କରୁଛି, ସେ ପୁରା ଡୁବିତ ହେଇଯାଉଛି, ପୁରା ବୁଡି ଯାଉଛି। ଠିକ ସେଇପରି ପବିତ୍ର ଆତ୍ମା ପ୍ରାପ୍ତ ହେବା ଅର୍ଥ ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରିବା। କିନ୍ତୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା ଅର୍ଥ କଣ? ଆପଣ ପବିତ୍ର ଆତ୍ମା ଭିତରେ ଡୁବିଯିବା। ପ୍ରେଜ୍ ଦ ଲର୍ଡ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରଶ୍ୱାସ ଛାଡି କହିଲେ ପବିତ୍ର ଆତ୍ମାକୁ ଗ୍ରହଣ କର, ତେବେ ସେମାନେ ନିଜ ଅନ୍ତରରେ ପବିତ୍ର ଆତ୍ମାକୁ ପାଇଲେ। କିନ୍ତୁ ପେଣ୍ଟିକଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାଙ୍କ ଭିତରେ ବୁଡିଗଲେ। ଆଉ ଗୋଟେ ସରଳ ଭାଷାରେ କହୁଛି, ସେମାନେ ପବିତ୍ର ଆତ୍ମାଙ୍କ ଭିତରେ ବୁଡିଗଲେ, ଡୁବିଗଲେ। ଆଉ ତାପରେ ଆପଣ ଦେଖନ୍ତୁ, ପେଣ୍ଟିକଷ୍ଟ ଦିବସ ପରେ ସେମାନେ ପିତଳ ଜହନ ଯେତେବେଳେ ମନ୍ଦିରକୁ ଯାଉଥିଲେ, 40 ବର୍ଷର ଖଞ୍ଜକୁ ଯୀଶୁଙ୍କ ନାମରେ ସେମାନେ ପ୍ରାର୍ଥନା କଲେ, ଆଉ ସେମାନେ କୁଦା ମାରି ସେଇ 40 ବର୍ଷର ଖଞ୍ଜ ଠିଆ ହେଇଗଲା। ହାଲେଲୁୟା। ପ୍ରଭୁ ଯୀଶୁ ଯେଉଁ ସକଳ କାର୍ଯ୍ୟ କଲେ, ସେଇ ସବୁ କାର୍ଯ୍ୟ କରିବା ତାଙ୍କ ଜୀବନରେ ଆରମ୍ଭ ହେଇଗଲା। ତାପରେ ପ୍ରେରିତ ପୁସ୍ତକ ଆପଣ ପୁରା ପଢିବେ, ଆପଣ ଦେଖିପାରିବେ ଯେ କେଡେ ବଡ ବଡ କାର୍ଯ୍ୟ ସେମାନେ କରିଛନ୍ତି। ପାଉଲଙ୍କ ରୁମାଲ ଛୁଇବା ଦ୍ୱାରା ଭୂତଗ୍ରସ୍ତ ଲୋକମାନେ ମୁକ୍ତ ହେଇଯାଉଥିଲେ, ରୋଗୀମାନେ ସୁସ୍ଥ ହେଇଯାଉଥିଲେ। ଆଚ୍ଛା, ଆଜି ଆମେ ସେଇ ଯୀଶୁଙ୍କୁ ସେବା କରୁଛୁ ନା କିଛି ଅଲଗା ଯୀଶୁଙ୍କୁ ସେବା କରୁଛୁ? ସେଇ ଯୀଶୁଙ୍କୁ ଆମେ ସେବା କରୁଛୁ, ଯେ କି କାଲି ଆଜି ଚିରକାଳ ସମାନ ଅଟନ୍ତି। ଏଣୁ ମୁଁ ଆଜି ଆପଣ ମାନଙ୍କୁ ଏଇ 2025ର ପ୍ରଥମ ବା ଦ୍ୱିତୀୟ ଦିବସରେ ମୁଁ ଆପଣଙ୍କୁ ଗୋଟେ ଆହ୍ୱାନ ଦେବା ପାଇଁ ଚାହେଁ। ଆପଣଙ୍କ ଜୀବନ ଅର୍ଡିନାରୀ ନ ହେଉ, ଆପଣଙ୍କ ଦର୍ଶନ ଈଶ୍ୱରଙ୍କ ବାକ୍ୟ ଅନୁସାରେ ହେଉ। ହାଲେଲୁୟା। ସେମାନଙ୍କ ଦ୍ୱାରା ପ୍ରଭୁଙ୍କର ଶକ୍ତି ପ୍ରକାଶିତ ହେଲା। ଆଜି ପ୍ରଭୁ ଆପଣଙ୍କ ଠାରୁ କିଛି ଗୋଟେ ଏକ୍ସପେକ୍ଟ କରନ୍ତି, ଆପଣଙ୍କ ଠାରୁ କିଛି ଗୋଟେ ସେ ଇଚ୍ଛା କରନ୍ତି।
से दुईटे कथा कहती प्रभु ठारे से अपेक्षा कले आ से ऊर्ध्वर शक्ति प्राप्त हेले पेंटिकस्ट दिवस रे कौन पाई ना प्रभुंकर साक्षी हेले सुसमाचार साक्षी हेले माने जेरूसालेम रे यहूदा प्रदेश रे समीरण रे एवं समग्र पृथ्वी पर्यंत सुसमाचार प्रचार करने से बाहरी पड़े आ केवल वाक्य द्वारा से सुसमाचार प्रचार करना किंतु वाक्यर कर्म मध्य प्रकाशित है वाक्य अनुसार आश्चर्य कर्म साधित है ना किए विश्वास करते आज्ञा जीशु पुनरुत्थान होती किए विश्वास करते आज आप कहतु तो कुमारी कन्या गर्भवती हेले बोली गोटे साइंटिस्ट को कहे से कौन कह ना ये आर ज्ञान नहीं बुद्धि न साइंस जानी बोली से कह किंतु जेतेबेले ताकू गोटे कैंसर हेइथिबो आ आपण प्रार्थना करबे से सुस्थ हो गला बोली कहले से कहबो नै जीसु ही सत प्रभु बोली कहबो कारण ईश्वर को राज्य केवल कथावार्ता रे नुहे किंतु ईश्वर को राज्य शक्ति रे प्रकाश पाइबो हालेलुया हम परमेश्वर जीवित ईश्वर अटंती बहुत शक्तिमान परमेश्वर अटंती तेबे आमे तांकर शक्ति को तांकर संतान आपण को मते प्रभु व्यवहार करबा पई से अधिकार दैछंती सामर्थ्य दैछंती तेबे आमे ताकू काहे की व्यवहार करबा नाही लूक 10:19 रे लिखा जाए जे देखो मु तुमन को काल सर्प ऊपर बिछा ऊपर चलिबा पई अधिकार देउची शत्रुर समस्त शक्ति ऊपर मु तुमको अधिकार देउची एवं से शत्रुर कौन सी शक्ति तुमको क्षति करि पारिबो नाही एते अथॉरिटी तुमे जहां पृथ्वी रे बंद करिवो स्वर्ग रे ताहा बंद करा जीवो पृथ्वी रे जहां खोली देबो स्वर्ग रे ताहा खोला जीवो ओ माय गॉड व्हाट ए अथॉरिटी आ से अथॉरिटी को आमे केबे व्यवहार करबा आ मु आपन कहया पय चाहे एई अथॉरिटी को आपण खाली खाली प्रार्थना करले काम करिवो नाही आपण जेतले पवित्र आत्मा पूर्ण हेई जिवे आ एई चाबी को व्यवहार करिवे सेतले ताहा काम करिवो हालेलुया बहुत समय अनेक जन प्रार्थना करंती किंतु काम होए नाही तार कारण कोन आ से माने प्रश्न पचारंती प्रभु तुम वाक्य तो लिखा हिची मातो मु प्रार्थना करछि किंतु काम हेउ नाही तार कारण होची बाबू प्रथमे ऊर्ध्वर शक्ति प्राप्त हवा आवश्यक अछि से तांको निज जीशु निजे से अभिषेक रे पूर्ण हेले लिखा जाए ईश्वर स्वयं तांको पवित्र आत्मा और शक्ति रे अभिषेक कले एनु एनॉइंटिंग इज वेरी इंपोर्टेंट से लिखा जाए अभिषेक द्वारा ज्वाली कोन हबो नष्ट हेबो एनु प्रार्थना सहित अभिषेक रो आवश्यकता रहिछि जाके हम ईश्वर ठार प्राप्त हेबा दरकार प्रभु हम कह प्रभु मते अभिषेक करो जेपरि कि मु 2025 रे तुमे जो सब कर्म करथिलो सेही सब कर्म जेपरि मु करि पारिबी एतपय प्रभु ठारू हम से अभिषेक को मागिबा प्रभु कहले मागो तोहिरे दिया जीवो खोजो तोहिरे पाइबो कोन आमे आशा करूछु कि कोन आमे एक्सपेक्ट करूछु कि से विषय हेउ हम जीवन रे बोली कोन आमे इच्छा कर फर्स्ट पॉइंट होची इच्छा हमर इच्छा आपनकर इच्छा जदि इच्छा नाही ते प्रभुंकर शक्ति रिलीज हेबो नाही जदि विश्वास नाही तेबे ईश्वरंकर शक्ति रिलीज हेबो नाही एणु आममानकर दृढ़ इच्छा एवं दृढ़ विश्वास र आवश्यकता रही हाँ प्रभु तुम वाक्य लिखा है प्रभु मत तुम से अभिषेक रे पूर्ण कर प्रभु तुम मत पवित्र आत्मा रे पूर्ण कर जेपरि कि मु तुमर एई वाक्य मो जीवन रे जेपरि सफल होई पारिबो जोहन 14 अध्याय 12 पद वाक्य जेपरि मो जीवन रे सफल होई पारिबो एणु हे प्रभु मु जेपरि तुमे जेपरि कहि अछ सेही सब कर्म जेपरि मु करि पारिबी एणु तुमे मत अभिषेक कर 2025 मो पई गोटे साधारण वर्ष न हो 2025 मो पई एक असाधारण वर्ष हो 2025 प्रभुकर राज्य शक्ति प्रकाश पाइबार वर्ष मो पई हो बोली गोटे निर्णय नियंतु मो प्रिय माने एणु प्रभु आपन ठारू से आशा रखिसंती आपन ठारू से इच्छा से रखिसंती जे आपन अधिक मत कार्य करिवे प्रेज द लॉर्ड हालेलुया बहुत गुड़े उदाहरण अच्छी किंतु से सब मु कहया चाहू नहीं केवल गोटे जिनस कहबी आपण मानकू आपण जो प्रेरित पुस्तक आपण स्टडी करंतु प्रेरित पुस्तक आपण देखंतु शिष्य मानकर जीवन रे माने की प्रकार अद्भुत कार्य हेबा को लागिला आपण देखंतु से मान जेतल पवित्र आत्मा पूर्ण हो गले आपण देखिबे पीतर जेतल प्रचार कले एमती से प्रचार रे एपरी अभिषेक एपरी पवित्र आत्मा को दृष्टि हैला से प्रथम प्रचार रे 3000 जिहुदी माने परिवर्तन हो गले मते आपण कोंतु जिहुदी मान को परिवर्तन करबा सहज की आज जदि कोन जिहुदी लोक को आपण यीशु को कथा कहबे तेबे से माने बाडेबे
ମାତ୍ର ସେଇଦିନ 3000 ଜିହୁଦୀ ଲୋକମାନେ ପରିବର୍ତ୍ତନ ହେଇଗଲେ। ବା କାରଣ କଣ? କାରଣ ପବିତ୍ର ଆତ୍ମାଙ୍କ ବୃଷ୍ଟି ହେଇଗଲା, ପବିତ୍ର ଆତ୍ମାଙ୍କ ବୃଷ୍ଟି ପ୍ରଭୁ ଢାଳି ଦେଲେ, ଆଉ ସମସ୍ତଙ୍କ ହୃଦୟ ଉଦ୍ବିଗ୍ନ ହେଇଗଲା ସେ ବାକ୍ୟ ଶୁଣିକିରି। ଖାଲି ବାକ୍ୟ ପ୍ରଚାର କରିବା ଯଥେଷ୍ଟ ନାହିଁ, କିନ୍ତୁ ସେ ବାକ୍ୟ ସହିତ ପରମେଶ୍ୱରଙ୍କ ଅଭିଷେକ ମଧ୍ୟ ଆବଶ୍ୟକ ରହିଛି, ସେ ବାକ୍ୟ ସହିତ ପବିତ୍ର ଆତ୍ମାଙ୍କର ବୃଷ୍ଟି ମଧ୍ୟ ଆବଶ୍ୟକ ରହିଛି। ଏଣୁ ମୋ ପ୍ରିୟ ମାନେ 2025 ପାଇଁ ଆମେ ଟିକେ ସିରିୟସ ହେଇଯିବା, ଆମର ପ୍ରେୟର ଲାଇଫ ବଢି ଯାଉ, ଆମର ବାଇବେଲ ଷ୍ଟଡି ଲାଇଫ ବଢି ଯାଉ, ମାନେ ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ଯେପରି ସଫଳ ହେବ, ଆଉ ସେଇ ତୃଷା ସେଇ କ୍ଷୁଧା ଆମ ଜୀବନରେ ବଢିଯାଉ। ହାଲେଲୁୟା। ଆଉ ନର୍ମାଲ ଅର୍ଡିନାରୀ ଯାଉଥିବି ସେମିତି ନାହିଁ, ଯୀଶୁ ଯୋଉ ସବୁ କର୍ମ କଲେ ମୁଁ ମଧ୍ୟ ସେଇ ସବୁ କର୍ମ କରିବି, ଏଇଟା ଆପଣ ପ୍ରତିଦିନ ଘୋଷଣା କରନ୍ତୁ। ହାଲେଲୁୟା। ଆଉ ଯୀଶୁ ସେ ନିଜେ କହିଲେ, ସେ ଯୋହନ 14:12 ସେ ତାପରେ କହୁଛନ୍ତି ଆଉ ସେଇ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ଶିଷ୍ୟ ମାନେ ବହୁତ ଡେଡ ବଡି ଉଠାଇଛନ୍ତି, ବହୁତ ଡେଡ ବଡି ଯାକ ମୃତ ଶରୀର ମାନେ ଉଠାଇଛନ୍ତି, ଆଉ ଆଜି ମଧ୍ୟ ମୃତ ମାନେ ଯୀଶୁଙ୍କ ନାମରେ ଉଠୁଛନ୍ତି। ହାଲେଲୁୟା। ଆପଣ ଦେଖନ୍ତୁ ଅନେକ ପ୍ରଭୁଙ୍କ ଦାସ ମାନେ ଅଛନ୍ତି ଯେଉଁମାନଙ୍କ ଦ୍ଵାରା ଏପରି ଅଦ୍ଭୁତ କାର୍ଯ୍ୟ ହଉଛି, ଅସମ୍ଭବ କାର୍ଯ୍ୟ ଗୁଡାକ ସମ୍ଭବ ହେଇଯାଉଛି। କାରଣ କଣ? କାରଣ ସେମାନେ ଈଶ୍ୱରଙ୍କ ଠାରୁ ଅଭିଷେକ ପ୍ରାପ୍ତ ହେଲେ, ଆଉ ଈଶ୍ୱରଙ୍କ ଠାରୁ ପବିତ୍ର ଆତ୍ମାରେ ସେମାନେ ଅଭିଷେକ ପ୍ରାପ୍ତ ହେଲେ, ଈଶ୍ୱରଙ୍କ ଠାରୁ ପବିତ୍ର ଆତ୍ମାର ଅଭିଷିକ୍ତ ପ୍ରାପ୍ତ ହେଲେ, ଆଉ ପରମେଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଲେ। ଏ ଦୁଇଟା ଜିନିଷ, ସେଥିପାଇଁ ସେମାନଙ୍କ ଜୀବନ ଦ୍ୱାରା ଅଦ୍ଭୁତ କାର୍ଯ୍ୟ ହଉଛି। ସେମାନେ କଣ ଆମ ଠାରୁ ଅଧିକ ସ୍ପେଶିଆଲ ନା କଣ? ସେଥିପାଇଁ ପ୍ରଭୁ ତାଙ୍କୁ ଦେଇଦେଲେ। ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ସମାନ, ଖାଲି ଏତିକି ଯେ ଆମେ କେତେ ତୃଷିତ, ଯେ ଯେତେ ଅଧିକ ତୃଷିତ ହେବ ସେ ସେତେ ଅଧିକ ପରିତୃପ୍ତ ହେବ। ହାଲେଲୁୟା। ଏଣୁ ଆଜି ଆମେ ସେଇ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ, ଆଉ ଯୀଶୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଆମେ ତୃଷିତ ଏବଂ କ୍ଷୁଧିତ ହେବା। ଆମେନ୍। ଗୋଟେ ପଦ ପଢିକି ମୁଁ ଶେଷ କରିବି, ଏଟା ବହୁତ ବଡ ମେସେଜ, କିନ୍ତୁ ସଂକ୍ଷିପ୍ତରେ ସାରିବା ପାଇଁ ଚାହୁଁଛି। ଏଫେସୀୟ ତାର 6 ଅଧ୍ୟାୟ ଆଉ 10 ପଦ, ପାଉଲ ଶେଷ କଥା ଗୋଟେ ଏଫେସୀୟ ମଣ୍ଡଳୀ ନିକଟକୁ ସେ କହନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଏଫେସୀୟ 6 ଅଧ୍ୟାୟ 10 ପଦ। ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଦେଖନ୍ତୁ ଆମେନ୍। ଶେଷ କଥା ପାଉଲ ମଧ୍ୟ ଏଫେସୀୟ ମଣ୍ଡଳୀ ନିକଟକୁ ଗୋଟେ କଥା କହୁଛନ୍ତି, ଲାଷ୍ଟ କଥା ସେ କହୁଛନ୍ତି। ଶେଷ କଥା ସେ କଣ କହୁଛନ୍ତି? ସବୁ କଥା କହିଦେଲେ, ସବୁ କଥା ସେ କହିଦେଲେ, ସବୁ ବାକ୍ୟ ପ୍ରଚାର କରିଦେଲେ, ସବୁ ଶିକ୍ଷା ଦେଇଦେଲେ, ଆଉ ଲାଷ୍ଟ କଥା ଗୋଟେ କହୁଛନ୍ତି। ହାଲେଲୁୟା। ଶେଷ କଥା ଭେରି ଇମ୍ପୋର୍ଟାଣ୍ଟ କଥା, ଆଉ ସବୁବେଳେ ଆପଣ ଜାଣନ୍ତୁ ଶେଷ କଥା ଭେରି ଇମ୍ପୋର୍ଟାଣ୍ଟ ଥିବ। ଆଉ ପାଉଲ ସେ ଶେଷ କଥା ବୋଲି ମଧ୍ୟ ସେ କହନ୍ତି। କଣ ସେ ଶେଷ କଥା? ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମେନ୍। ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ, ଦେଖନ୍ତୁ ପାଉଲ ସେ ମଣ୍ଡଳୀକୁ କହୁଛନ୍ତି, ଏଫେସୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସେ କହନ୍ତି, ଶେଷ କଥା କହନ୍ତି ଯେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଇଂଲିଶରେ କହିବାକୁ ଗଲେ ତାହାଙ୍କ ଶକ୍ତି ଅନୁସାରେ ପାୱାରଫୁଲ ହୁଅ। ଆମେନ୍। ହାଲେଲୁୟା। ଆଉ ଯଦି ଆପଣ ପାୱାରଫୁଲ ନ ହେବେ, ଶୈତାନ ସେ ଜଗିଛି କାହାକୁ ଗ୍ରାସିବ କାହାକୁ ନାସିବ, ଆଉ ଲୋକମାନଙ୍କୁ ସେ ଗ୍ରାସ କରୁଛି। ଶୈତାନର କାମ ହଉଛି ବିନାଶ କରିବା, କିନ୍ତୁ ପ୍ରଭୁ ଆପଣଙ୍କୁ ପଠେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ଆମେ କଣ, ଆମେ ଚୁପଚାପ ବସି ପଡୁଛୁ, ପ୍ରଭୁ କରିବେ ବୋଲି ଚୁପଚାପ ବସି ପଡୁଛୁ। ଆରେ ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ ଦ୍ୱାରା କରିବା ପାଇଁ। ହାଲେଲୁୟା। କିନ୍ତୁ ଆପଣ ଶକ୍ତି ପ୍ରାପ୍ତ ନହେଲେ କିପରି ଆପଣ କରିପାରିବେ? ଏଣୁ ପ୍ରଭୁ ଆପଣଙ୍କୁ ଶକ୍ତିରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଆଉ ଆପଣଙ୍କ ଦ୍ୱାରା ସେଇ ବନ୍ଦୀ ଆତ୍ମା ମାନଙ୍କୁ, ବନ୍ଦୀ ହେଇଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଯୋଉମାନେ ଆଜି ଅନ୍ଧକାରରେ ବନ୍ଦୀ ହେଇଯାଇଛନ୍ତି, ଯୋଉମାନେ ଶୈତାନର ବନ୍ଧନରେ ବନ୍ଦୀ ହେଇଯାଇଛନ୍ତି, ଯୋଉମାନେ ରୋଗର ବନ୍ଧନରେ ପୀଡା ଅବସ୍ଥାରେ ବନ୍ଦୀ ହେଇଯାଇଛନ୍ତି, ସେମାନଙ୍କୁ ପ୍ରଭୁ ଆପଣଙ୍କ ଦ୍ୱାରା ଉଦ୍ଧାର କରିବା ପାଇଁ ଚାହାନ୍ତି। କିନ୍ତୁ ଆପଣ ଇଚ୍ଛା କରୁଛନ୍ତି କି? ଆପଣ ବିଶ୍ୱାସ କରୁଛନ୍ତି କି ଆପଣଙ୍କ ଦ୍ୱାରା ହେଇପାରିବ ବୋଲି? ସେଇଟା ହଉଛି ପ୍ରଶ୍ନ। ଏଣୁ ମୋ ପ୍ରିୟ ମାନେ, ଆସନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ଏବଂ ଯୀଶୁଙ୍କର ଇଚ୍ଛା ଆମ ଜୀବନରେ ଆମେ ସଫଳ କରିବା। ଯୀଶୁଙ୍କ ଇଚ୍ଛା ହଉଛି ଯେ ମୋ ଠାରୁ ବିଶ୍ୱାସ କରେ, ମୁଁ ଯୋଉ ସମସ୍ତ କର୍ମ କରିଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ତା ଠାରୁ ଅଧିକ ମହତ୍ କର୍ମ କରିବ। ଆମେନ୍। ହାଲେଲୁୟା। ସମସ୍ତେ କୁହନ୍ତୁ ମୁଁ କରିପାରିବି।
ମୁଁ ବିଶ୍ୱାସ କରୁଛି ସମସ୍ତେ କୁହନ୍ତୁ ମୋ ସହିତ ମୁଁ ବିଶ୍ୱାସ କରୁଛି ମୁଁ ପ୍ରଭୁ ଯୀଶୁ ବିଶ୍ୱାସ ଯୋଉ ସବୁ କରୁଛି କର୍ମ କଲେ ସେଇ ସବୁ ମୁଁ ପ୍ରଭୁ ମଧ୍ୟ ଯୀଶୁ କରିବି ଯାହା କର୍ମ ଏଇ ସବୁ ମୁଁ କରିବି। ଆମେନ୍ ହାଲେଲୁୟା ପ୍ରତିଦିନ ଆପଣ ଏହା ଘୋଷଣା କରନ୍ତୁ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅନ୍ତୁ ଈଶ୍ୱରଙ୍କ ଠାରୁ ଅଭିଷେକ ପ୍ରାପ୍ତ ହୁଅନ୍ତୁ ଏବଂ ଏଇ ଅଦ୍ଭୁତ ମହତ୍ କର୍ମ ଆପଣ ପ୍ରଭୁଙ୍କର ଗୌରବ ନିମନ୍ତେ କରିଚାଲନ୍ତୁ ଈଶ୍ୱରଙ୍କ ରାଜ୍ୟକୁ ଶକ୍ତିରେ ପ୍ରକାଶ କରନ୍ତୁ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମ